କିଏ ଜିତିବ କର୍ଣ୍ଣାଟକ? ଆସନ୍ତା ମେ 12ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ରାଜ୍ୟର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ଜେଡିଏସ୍ ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। କଂଗ୍ରେସକୁ କ୍ଷମତାଚ୍ୟୁତ କରି ପୁଣି ଥରେ କର୍ଣ୍ଣାଟକରେ ପଦ୍ମ ଫୁଟାଇବାକୁ ଯୋଜନା ରଖିଛି ବିଜେପି। ସେପଟେ ଗୋଟିଏ ପରେ ଗୋଟିଏ ନିର୍ବାଚନ ହାରୁଥିବା କଂଗ୍ରେସ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଜୋରସୋରରେ ଲାଗିପଡ଼ିଛି। ବିଜେପିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଥିରେ ମୋଦି 5 ଦିନରେ 15ଟି ରାଲି କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଗତ ଗୁରୁବାର ଦିନ ନମୋ ଆପ୍ ମାଧ୍ୟମରେ କର୍ଣ୍ଣାଟକର ବିଜେପି କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ। ଆଜି ମୋଦି ପ୍ରଚାର ଓହ୍ଲାଇବା ପରେ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। କଂଗ୍ରେସ ବିରୋଧରେ ବିଜେପିର ଏଜେଣ୍ଡା ହେଉଛି ଦ୍ରୁତ ବିକାଶ ଏବଂ ସର୍ବାଙ୍ଗୀନ ଉନ୍ନତି। ସେପଟେ କଂଗ୍ରେସ ମଧ୍ୟ ପୁଣି କ୍ଷମତାକୁ ଆସିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ନିକଟରେ AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ଏହି ସମୟରେ ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଥିଲେ ମୋଦି ସରକାର ତାଙ୍କ ମନର କଥା କହୁଥିବା ବେଳେ କଂଗ୍ରେସ ଏହି ଇସ୍ତାହାରରେ ସାଧାରଣ ଲୋକଙ୍କ ମନର କଥା କହିଛନ୍ତି। ରାଜ୍ୟରେ ଏବେ କଂଗ୍ରେସ ସରକାର ଥିବାବେଳେ ଅଧିକାଂଶ ସର୍ଭେରେ ରାଜ୍ୟରେ ଝୁଲା ସରକାର ହେବ ବୋଲି ପୂର୍ବାନୁମାନ କରାଯାଉଛି। କର୍ଣ୍ଣାଟକର ଇଲେକ୍ସନ୍ ପ୍ରଚାର ବହୁ ଜୋରସୋରରେ ଚାଲିଛି। 12 ମେରେ ଆର ଭୋଟିଂ ହେବ ଏବଂ 15 ମେରେ ଆର ରେଜଲ୍ଟ ଆସିବ। ଏଠିରେ ଟ୍ରିପୁଲ ଲଢ଼େଇ ଚାଲିଛି, ଭବାନୀଶଙ୍କର, ଲାଇଭ ଓଡ଼ିଶା, ବାଙ୍ଗଲୋର।